ଜାଣିନଥିଲି ମୋ ପ୍ରଭୁ ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ବୋଲିକି। ମୁଁ ସେବେ, ମୁଁ ଯେତେବେଳେ ଆଶ୍ରମରେ ବସିଛି, ପ୍ରଭୁଙ୍କର ସତ୍ସଙ୍ଗ ଚାଲିଛି, ମୁଁ ସେତେବେଳେ ଟିକେ ନିଦ ଲାଗି ଆସିଥାଏ। ସ୍ୱୟଂ ନାରାୟଣ ଆବିର୍ଭାବ ହେଇଗଲି ମୋ ଆଖି ମୁହଁରୁ, ମୋ ସାମ୍ନାରୁ କାହିଁକିନା ନିଦ ଭାଗିଗଲା। ମୁଁ ସଙ୍ଗେ ସଙ୍ଗେ ହାତ ଧରି ନମସ୍କାର। ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ଏ ମାଉସୀ ଜଣକ ହେଲେ ଠିକ ସେଇଆ। ଆଙ୍କୁ ତମେ ଯେତେ ବୁଝାଅ, ସିଏ ସେଇ ପଲଙ୍କ ସେବା କରିବେ। ନିଜ ଝିଅକୁ ନେଇକି ସମର୍ପଣ କରିଦେବେ, କହିବେ ଆମ ଭଗବାନ। ବୁଝିଲ ମାଉସୀ, ତମରି ଭଳି କିଛି ଲୋକଙ୍କ ପାଇଁ ଏମାନେ ଯୋଉ ସବୁ ଭଣ୍ଡ ବାବା ମାନେ, ତାଙ୍କ ସଂଖ୍ୟା ବଢ଼ିଯାଉଛି ଆଉ ଆମ ସନାତନ ଧର୍ମ ପ୍ରତି ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ତୁଟି ଯାଉଛି। ଯାହା ଟିକେ ମାନେ କିଛି କିଛି ଭଲ ଲୋକ ଅଛନ୍ତି, ଯେଉଁମାନେ ବିନା ସ୍ୱାର୍ଥରେ, କୌଣସି ବି ଲାଳସା ନ ରଖିକି ଲୋକଙ୍କର ସେବା ଉଦ୍ଦେଶ୍ୟରେ ସେମାନେ ଲୋକଙ୍କର ଉପକାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାତାରାତି ଲୋକମାନେ ବଦନାମ କରିବା ପାଇଁ ଏଣୁ ସେଣୁ ଆରୋପ ଲଗେଇକି, ମିଥ୍ୟା ଆରୋପ ଲଗେଇକି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ଧର୍ମମାନେ ସେଥିରେ ପୁରା ସମର୍ଥନ ଦେଉଛନ୍ତି ଆଉ ପଇସା ବି ଖର୍ଚ୍ଚ କରୁଛନ୍ତି। ଆଉ ତମରି ଭଳି କିଛି ଯଦି ଅନ୍ଧଭକ୍ତ ଯଦି ଏଇଭଳି ମିଳିଯିବେ, ପଲଙ୍କ ସେବା କରୁଛି ଯିଏ, ତାକୁ ତମେ ଭଗବାନ ଜଗନ୍ନାଥଙ୍କ ସହିତ ସମତୁଲ କରିଦଉଛ, ତାହେଲେ ତମେ କେତେ ଦୂର ତଳକୁ ଖସି ଯାଇଛ, ଗଜବ ତମ ବେଇଜ୍ଜତି। ଚିନ୍ତାଧାରା କଣ, ଏଇଥିରୁ ଜଣା ପଡିଯାଉଛି। ଯେତେବେଳେ ଝିଅକୁ ନେଇକି ପଲଙ୍କ ସେବାରେ ଲଗେଇଦେବେ, ସେତେବେଳେ ଜାଣିପାରିବ ସିଏ କଣ, ସାରଥୀ କଣ। ଏତେ ସବୁ ହେଲା ପରେ ବି ତମ ଆଖିର ସେ ଯୋଉ ଅନ୍ଧ ପଟିଟି ଖୋଲି ପାରୁନ। ତମକୁ ଟିକେ ଖରାପ ଲାଗୁନି, ଏମିତି ଭାଷଣ ଦଉଛ?